ମାଛ କେତେ ମାଛ ମୁଣ୍ଡା ମୁଣ୍ଡା ମାଛ କେତେ ଗୋଟା ଗୋଟା ମାଛ କେତେ ଗୋଟେ ବାଦ ମାଛ ସବୁ ଆସିକି ପଳେଇବେ ଘରୁ ସେଇଠୁ ଏତେ ଟାଇମ୍ ମାଛ ଧରିକି ରୋଷେଇ କରି ଶ୍ୱଶୁର ମୋ ଶ୍ୱଶୁର ଖାଲି କହିବେ ରୋଷେଇ କରି ଦିଅ ତୁ ରୋଷେଇ କରି ଦିଅ ଆଉ ରୋଷେଇ କରିବି ଏଇଠି ମାଛ ଆଉ ତୁ ତାର କଣ ପାଇଁ ଛାଡୁଛୁ ଆଇଁଷ ଛାଡ଼ି ଦେଇଯିବା ଆମେ ଧାରା ନେବି ଏବେ ଖା ନା ଆମର ଏବେ ନାହିଁ କି ଧାରା କେତେ ତ ଧାରା ଦେଇଦେବ ନା ଠାକୁରଙ୍କୁ ଠାକୁର ଦେବ ନା ଠାକୁର ତ ଦେଇଛନ୍ତି ମତେ ମୁଁ ଦେଇଛନ୍ତି ଆଖି ବୁଝିଲେ ସେଇଆ ଠାକୁର ତୁ ଦଉ ଠାକୁରକୁ ସରିଲା ନା ତୋରା କଣ ତତେ କଣ କହୁଛୁ ଚୁପଟା ଦେଇଦିଅ ଆଜି ତ ଚୁଙ୍ଗୁ ଡାଲମାଟା ଖାଇଲେ କେମିତି ଲାଗିଲା ଆଜ୍ଞା ଶୁଭୁ ନାହିଁ ଆଖି ଡବ କାଲି କାଲି ମାଛ ଆଣିଲ ଆମ୍ବୁଲା ଆମ୍ବୁଲା ତୁ କଣ କହୁଛୁ କାଲି ଆଣିବା କେଜି ଖଣ୍ଡେ ଖାଇବୁ ଚୁନା ମାଛ କଣ ତ ଯାହା ନେଇକି ଯା ତୋର ଆଣ୍ଟି ଦି ତିନି କେଲେ ଖଣ୍ଡେ ଆଣିବୁ ତୁ ଖାଇବୁ ନା ଆମର ମତେ କହନା କଣ ପାଇଁ ତତେ କହିବି କଥା ନୁହଁ କି କହିବି ନାହିଁ ମୁଁ ଶୁଣିବିନି ତୋ କଥାକୁ ଶୁଣିବିନି ବସ ଚୁଭଳିଆ ବସ